তবে খুব শীঘ্র নিরজ ভারত ফেরবে এ বাবদরে অধিক আলোচনা করা আমার সহিত আমার প্রতিনিধি সুশান্ত সাউ ফোন লাইনে জড়ি হয়েছেন। সুশান্ত কোন অপডেট রয়েছে? ନିଶ୍ଚିତ ଭାବେ ଶ୍ରୁତି ଲଗ୍ନା, ଆପଣ ଜାଣିଛନ୍ତି ଯୋଉ 121 ବର୍ଷର ଯୋଉ ଇତିହାସ ରହିଥିଲା ଭାରତର, ଯେ କି 1900 ମସିହାରୁ ଆଜି ପର୍ଯ୍ୟନ୍ତ ଭାରତ କେବେ ଅଲମ୍ପିକରେ କୌଣସି ଆଥଲେଟ୍ ଭାରତର ସ୍ୱର୍ଣ୍ଣ ପଦକ ଜିତି ନଥିଲେ। ଆପଣ 1960 ଅଲମ୍ପିକରେ ଜାଣିଛନ୍ତି ମିଲ୍ଖା ସିଂ 4 ନମ୍ବରରେ ଫିନିଶ କରିଥିଲେ, ସେହିଭଳି 1984 ମସିହା ଅଲମ୍ପିକରେ ପିଟି ଉଷା ମଧ୍ୟ 4 ନମ୍ବରରେ ଫିନିଶ କରିଥିଲେ ଏବଂ ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ। ମାତ୍ର ନୀରଜ ଚୋପ୍ରା ଯୋଉଭଳି ଭାବେ ଗୋଲ୍ଡ ଜିତିବା ସହ ଇତିହାସ ରଚିଛନ୍ତି, ନିହାତି ଭାବେ ସବୁଆଡେ ଦେଖିବେ ତାଙ୍କ ପାଇଁ ପ୍ରଶଂସା ସ୍ରୋତ ଛୁଟୁଛି। ଅନ୍ୟପକ୍ଷରେ ଯାହାକି ମଧ୍ୟ ଆମ ପାଖରେ ସୂଚନା ରହିଛି, ଭାରତୀୟ କ୍ରିକେଟ ବୋର୍ଡଠୁ ଆରମ୍ଭ କରିକି ଆଇପିଏଲ ଫ୍ରାଞ୍ଚାଇଜ ଚେନ୍ନାଇ ସୁପର କିଙ୍ଗ, ଏହା ସହିତ କେବଳ ହରିୟାଣା ସରକାର ନୁହଁ, ଅନ୍ୟ ରାଜ୍ୟର ମାନେ ସରକାର ମଧ୍ୟ ତାଙ୍କ ପାଖକୁ ଆର୍ଥିକ ପୁରସ୍କାର ରାଶି ମଧ୍ୟ ହାତ ବଢ଼ାଇଛନ୍ତି। ଅନ୍ୟପକ୍ଷରେ କହିବାକୁ ଗଲେ ଯୋଉ ସେ ଭାରତ ଫେରିବେ, ସେଟା ଆଜି ହେଉଛି, ଆପଣ ଜାଣିଛନ୍ତି ଆଜି ହେଉଛି କ୍ଲୋଜିଂ ସେରିମୋନି ଯୋଉଟାକି ଆମର ରହିଛି। କ୍ଲୋଜିଂ ସେରିମୋନିରେ ଭାରତୀୟ ପତାକା ଧରିବେ ରେସଲର ବଜରଙ୍ଗ ପୁନିଆ, ଯିଏକି ଭାରତ ପାଇଁ ବ୍ରୋଞ୍ଜ ଜିତିଛନ୍ତି। ତେଣୁ ଏଇଥିରୁ ଦେଖିବାକୁ ଗଲେ ସେ ବ୍ରୋଞ୍ଜ ପଦକ ଜିତିଥିଲେ ଏବଂ ଭାରତ ପାଇଁ ସେ ଆଜି ଯୋଉ କ୍ଲୋଜିଂ ସେରିମୋନିରେ ପତାକା ଧରିବେ ଏବଂ ଯୋଉ ଆଥଲେଟ୍ ମାନେ ବର୍ତ୍ତମାନ ରହିଛନ୍ତି, ଯାହାଙ୍କ ଖେଳ ଶେଷ ଆଡ଼କୁ ଥିଲା, ସେଇ ଆଥଲେଟ୍ ମାନେ ହିଁ ଆମର ଯୋଉ କ୍ଲୋଜିଂ ସେରିମୋନିରେ ଯୋଗ ଦେବେ। ତେଣୁ କ୍ଲୋଜିଂ ସେରିମୋନି ସରିବା ପରେ ଭାରତୀୟ ଦଳର ଯୋଉମାନେ ସବୁ ଆଥଲେଟ୍ ରହିଯାଇଥିଲେ ସେମାନେ ମଧ୍ୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ, ଯାହା ଆମ ପାଖରେ ସୂଚନା ରହିଛି। ସେମାନଙ୍କୁ ମଧ୍ୟ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅନ୍ୟପକ୍ଷରେ ଆପଣ ଜାଣିଛନ୍ତି ପିଭି ସିନ୍ଧୁଙ୍କ କଥା କହିବା କିମ୍ବା ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କ କଥା କହିବା, ଯୋଉମାନଙ୍କର ସବୁ ଇଭେଣ୍ଟ ସରିଯାଇଛି ସେମାନେ ସେସବୁ ଆଥଲେଟ୍ ବର୍ତ୍ତମାନ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିସାରିଲେଣି। ବାକି ଶେଷ ଆଡ଼କୁ ଯୋଉମାନଙ୍କର ରେସଲିଂ ଇଭେଣ୍ଟ କଥା କହିବା କିମ୍ବା ଅନ୍ୟ ଇଭେଣ୍ଟ ଗୁଡ଼ା ଯୋଉମାନେ ଥିଲେ, ଯୋଉ ଆଥଲେଟ୍ ମାନେ ଯୋଗଦାନ କରିଥିଲେ, ସେମାନେ ବର୍ତ୍ତମାନ ଆଜିର ଯୋଉ କ୍ଲୋଜିଂ ସେରିମୋନି ଅଛି ଏହା ପରେ ଫେରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ, ଭୁବନେଶ୍ୱର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ ଏକ ଗୌରବାନ୍ୱିତ ମୁହୂର୍ତ୍ତ, ଯେତେବେଳେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରତର ନାଁ ସହିତ ଆମ ସମସ୍ତଙ୍କ ନାଁକୁ ମଧ୍ୟ ନିଶ୍ଚିତ ଭାବରେ ଏକ ଆହୁରି ଅଧିକ ଖୁସି ଲାଗୁଛି ଏବଂ ଆମ ସମସ୍ତଙ୍କୁ ଆହୁରି ଅଧିକ ଭଲ ଲାଗୁଛି। ତ ଅପେକ୍ଷା ରହିବ କେତେବେଳେ ଫେରିବେ ଭାରତ ଏବଂ ଆମେ ସମସ୍ତେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଖିପାରିବା।